ଜୟ ଜଗନ୍ନାଥ। ଅଭୁଲା କବିତା ପାଠର ଆଉ ଏକ ଆସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଞ୍ଜୁବାଳା ଦାସ। ମୁଁ କହିଛି, ଆମର ସ୍କୁଲ ଜୀବନରେ ଯେଉଁ ପାଠ ସବୁ ଆମର ପଢ଼ା ହେଉଥିଲା, ଯେଉଁ କବିତା ସବୁ ସାହିତ୍ୟ ବହିରେ ଥିଲା, ସେଠି ଏଠି ସେଇ କବିତା ଗୁଡ଼ିକ ଆମର ଆବୃତ୍ତି କରାଯାଉଛି ଏବଂ ତାହାକୁ ଗୋଟେ ସଂକଳନ କରିଛି, ଅଭୁଲା ସେ ପାଠ, ଅଭୁଲା ସେ କବିତା। ଆଜି ଆମେ ମହାନଦୀ ଉପରେ କିଛି କବିତା ଆମେ ଯେଉଁ ପଢ଼ିଥିଲେ ସ୍କୁଲ କ୍ୟାରିୟରରେ, ସେଇଟା ଆଜି ଆବୃତ୍ତି କରିବା। ଆମେ ପିଲାବେଳେ ଲେଖୁଥିଲେ ହସ୍ତାକ୍ଷର ଖାତାରେ, ମହାନଦୀ ଓଡ଼ିଶାର ବଡ଼ ନଦୀ। ସେତେବେଳେ ଆମେ ଜାଣିଥିଲୁ ମହାନଦୀ ଓଡ଼ିଶାର ବଡ଼ ନଦୀ, କିନ୍ତୁ ଆଉ ଟିକେ ବଡ଼ ହେଲା ପରେ ଆମେ ଜାଣିଲୁ ମହାନଦୀ ଆମ ଓଡ଼ିଶାର ଜୀବନ, ଓଡ଼ିଶାର ପ୍ରାଣ। କାହିଁକିନା ଆମର କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ସବୁ ମହାନଦୀ ଉପରେ ନିର୍ଭର କରୁଛି। ମହାନଦୀ ଉପରେ ଆମର ସବୁ, ମହାନଦୀ କୂଳରେ ଆମର ବଡ଼ ବଡ଼ ସହର କଟକ, ସମ୍ବଲପୁର ଇତ୍ୟାଦି ଗଢ଼ି ଉଠିଛି। ଏବଂ ଆମର ମହାନଦୀ ଓଡ଼ିଶାର ଐତିହ୍ୟ, ତା'ର ସଂସ୍କୃତି, ସଭ୍ୟତାର ପ୍ରାଣକେନ୍ଦ୍ର। ଏହା ଛତିଶଗଡ଼ରୁ ବାହାରିଛି ଏବଂ ଓଡ଼ିଶା ମଧ୍ୟ ଦେଇକି ଯାଇ ବଙ୍ଗୋପସାଗରରେ ପଡ଼ିଛି, ବିଭିନ୍ନ ଶାଖା ପ୍ରଶାଖା ବିଭକ୍ତ ହୋଇ। ତା'ର ସୌନ୍ଦର୍ଯ୍ୟ ମଧ୍ୟ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର, ବିଭିନ୍ନ ଶଯ୍ୟାରେ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ତାକୁ ଦେଖି ଆମର କବିମାନେ ବହୁତ କବିତା ଲେଖିଛନ୍ତି। ଆମେ ଶିଶୁ କଥା ମାଳାରେ ପଢ଼ା ହେଉଥିବା ଗୋଦାବରୀଶ ମହାପାତ୍ରଙ୍କର କବିତା ମହାନଦୀ ମୁଁ ଏବେ ପାଠ କରୁଛି। ମହାନଦୀ, ଗୋଦାବରୀଶ ମହାପାତ୍ର। ଓଡ଼ିଶା ମୂଲକେ ବଡ଼ ନଈ ମୁଁ ଯେ ମହାନଦୀ ମୋର ନାମ। କେତେ ବଣଗିରି ଗହନ କାନ୍ତାର ଭେଦି ମୁଁ ଆସିଛି ଜାଣ। କେତେ ଗିରି ଆଗେ ଠିଆ ହୋଇ ବାଟେ ଓଗାଳିଲେ ପଥ ମୋର। କାହିଁ ନ ମାନିଲି ଡେଇଁ ମୁଁ ଆଇଲି ସୁଦୂର ସମ୍ବଲପୁର। ଭେଦି ଗଡ଼ଜାତ ଆସିଲି ମୁଁ ଯେବେ ପଥରେ ପଡ଼ିଲି ଢଳି। ବଣରୁ ବଣକୁ ପରବତ ତଳେ ଆସିଲି ମୁଁ ଗଳି ଗଳି। ଶେଷେ କେତେ ଦିନେ ଭେଟିଲି କଟକ, ଉଛୁଳି ପଡ଼ିଲି ସୁଖେ। ଧାର ଧାର ହୋଇ ବୋହିଗଲି କାହିଁ ସମୁଦ୍ର ଚିଲିକା ମୁଖେ। କୂଳେ କୂଳେ ମୋର ଗାଁରୁ ଗାଁକୁ ଚାଷୀଏ ମାରିଲେ ତାଳି। କୂଳେ କୂଳେ ମୋର ବଜାର ବସିଲା କେତେ କେତେ ଶୋଭା ଧରି। କୂଳ ଯେବେ ମୋର ଉଛୁଳି ପଡ଼ଇ ସମୁଦ୍ର ପାଲଟେ ଭୂଇଁ। ମୋଠୁ କିଏ ବଡ଼ ଅଛି ଏ ଦେଶରେ, ମହାନଦୀ ପରା ମୁହିଁ। ଏତେ ଲେଖିଛନ୍ତି ଆମର କବି ମାୟାଧର ମାନସିଂହ। ଆମର ମହାନଦୀରେ ଜ୍ୟୋତ୍ସ୍ନା ବିହାର ଲେଖିଛନ୍ତି, ଯେଉଁଟାକି ତାଙ୍କର ତା'ର ସୌନ୍ଦର୍ଯ୍ୟ ଏବଂ ଆମର ଉତ୍କଳର ଐତିହ୍ୟ ବିଷୟରେ ସେ ଲେଖିଛନ୍ତି। ମହାନଦୀର ଜ୍ୟୋତ୍ସ୍ନା ବିହାର, ଯେଉଁଟା ଆମର ପଢ଼ା ହେଉଥିଲା, ହାଇସ୍କୁଲରେ ପଢ଼ା ହେଉଥିଲା। ଆମେ ମହାନଦୀର ଜ୍ୟୋତ୍ସ୍ନା ବିହାର, ଏଠି ଆମର ଉତ୍କଳର ଐତିହ୍ୟ ର କବି ଲେଖିଛନ୍ତି, କେମିତି ସବୁ ଏଇ ମହାନଦୀ କୂଳରେ କେମିତି ଉତ୍କଳର ଐତିହ୍ୟ ସବୁ ଥିଲା, ତାକୁ ସବୁ ମନେ ପକାଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଅଭିଭୂତ ହେଇଯାଇଛନ୍ତି। ମହାନଦୀରେ ଜ୍ୟୋତ୍ସ୍ନା ବିହାର। ଶିଳାଗୃହ ଅନ୍ଧକାର ବାସି ମୁଁ ଜନନୀ ଉତ୍କଳ ନଥିଲି ଜାଣି, ଅଛି ଲୋ ତୋ ପୁରେ ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାର ନୀଳ ମହାନଦୀ ପୁରେ। ଆହା କି ବିପୁଳ ଶୋଭା ଭାସେ ଆଖି ଆଗେ, କେମନ୍ତେ ବର୍ଣ୍ଣିବି ମୋର ମୁଗ୍ଧ ଅନୁଭବ। ଚକ୍ଷୁ ମୋର ଅନ୍ଧ ହୁଏ ଜୋଛନା ପରାଗେ, ବାଣୀ ମୋର ନାହିଁ ଫୁଟେ ମାନି ପରାଭବ। ଧବଳ ଉତ୍ତରୀ ସମ ରଜନୀ ବଧୁର ଜୋଛନା ବ୍ୟାପିଛି ଦୂର ଦିଗଚକ୍ର ଲାଗି। ତଳେ ତାର ଏ ଧରଣୀ ପ୍ରକୃତି ମଧୁର ହୋଇଛି ମଧୁରତର ତାପର ସେ ଜାଗି। ଆକାଶର ଖଣ୍ଡ ସମ ମହାନଦୀ ବାରି ଚନ୍ଦ୍ରିକା ଚୁମ୍ବନ ପାଇ ଧବଳ ଚପଳ। ତରଳ ମୁକୁର ବା ଦେଇଛି କେ ପାରି, ଦେଖିବେ ବଦନ ନବ ସୀମନ୍ତିନୀ ଦଳ। ଦୁଇ କୂଳେ ବୃକ୍ଷରେଖା ଜୋଛନା ଧୌତ ପାଣ୍ଡୁର ଆଲୋକ ଧରି ତନ୍ଦ୍ରାଳସ ଶିରୀ। ସ୍ୱପ୍ନପୁରୀ କରେ ସୃଷ୍ଟି ଅଳସ ମରୁତ, ଜୋଛନା ମଦିରା ମତ ବହେ ଥିରି ଥିରି। ଦୂରବାହୀ ନାଉରୀର ସରଳ ସଙ୍ଗୀତ ପବନେ ଆସଇ ଭାସି ନଦୀ ବକ୍ଷ ପରେ। କ୍ଷେପଣୀ ଆଘାତେ ଦେଖ ଚନ୍ଦ୍ରିକା ରଞ୍ଜିତ ନଦୀ ବାରି ଲକ୍ଷ ରୌପ୍ୟ ପୁଷ୍ପ ସୃଷ୍ଟି କରେ। ପାଶ୍ଚାତ୍ୟ ପ୍ରସାରଶୀଳ ଶୁଭ୍ର ବାରି ରାଶି ମିଶଇ ଆକାଶ ତଳେ ସମ୍ମୁଖେ ମୋହର। ଗମ୍ଭୀର ସୁନ୍ଦର ଗିରି ମାଳା ଉଠେ ଭାସି ଚନ୍ଦ୍ରିକା ଚନ୍ଦନେ ଚର୍ଚ୍ଚି ନୀଳକଳେବର। ଉଠିଛି ଶିଖରୀ ମାଳା ପଶ୍ଚାତୁ ଆକାଶ ସନ୍ନ୍ୟାସିନୀ ମୁଖ ସମ ପ୍ରଶାନ୍ତ ଧବଳ। ତା ତଳେ ରଜନୀ ବଧୂ ଚନ୍ଦ୍ରିକାର ବାସ ଉଡ଼ାଇ ଧରଣୀ କରେ ପରଶେ ଉତ୍ଥଳ। ଏ ବିରାଟ ଚିତ୍ରଗୃହେ ଅତିଥି ମୁଁ ଦିନ ମୁଗ୍ଧ ସମ ରହେ ଚାହିଁ ମହାମହିମାରେ। ଭାବଇ ବା ହୋଇ ଏହି ଜ୍ୟୋତ୍ସ୍ନାରେ ପ୍ରଲୀନ, ଭୋଗନ୍ତି ସେ ସୁଧାଧରେ ଆଜି ଏତେ ଧାରେ। ହାୟ ଲୋ ଉତ୍କଳ ଭୂମି ପ୍ରକୃତି ସୁନ୍ଦର, ମନ୍ଦାକିନୀ ସମ ନଦୀ ଶିବ ସମ ଗିରି, କାନନେ କେଦାରେ ଲକ୍ଷ ଶୋଭାର ବହର, ଥାଉ ତୋର କହ କିମ୍ପା ଏତେ ହତଶିରୀ। ଏ ସ୍ୱର୍ଗ ସୁଷମା ଯାର କରିବି ବିଶ୍ୱାସ, କେମନ୍ତେ କହଲୋ ତାର ଅନ୍ନର ଅଭାବ, ସୁରାସମ ମୁଗ୍ଧ କରେ ମୋରେ ଯା ନିଶ୍ୱାସ, ତା ଦେହେ ସମ୍ଭବ କାହୁଁ ଦୁର୍ଦିନ ପ୍ରଭାବ। କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ମହାସାଗର ଲହରୀ, ଏବେ ସେ ହୁଅଇ ଯାର ମହିମା ପ୍ରକଟ, କେମନ୍ତେ ଭାବିବି ତାର ଅଭିଶପ୍ତା କରି। ଆଜି ତୋର ଇତିହାସ ସାକ୍ଷୀ ଏ ତଟିନୀ, ଜଳେ ମୋ ତରଣୀ ଯେବେ ଭାସିଯାଏ ଧୀରେ, ଜନନୀ ଗୌରବ ତୋର କଳ୍ପନା ସଙ୍ଗିନୀ, ଗୋଟି ଗୋଟି ହୃଦୟ ଦ୍ରୁତେ ବାଢ଼ିଯାଏ ମୋ ସ୍ମୃତିରେ। ସେଦିନ ତୋ ଗିରି ସଙ୍ଗେ ତୋର ଗଜପତି, ତୋଳିଲା ସ୍ପର୍ଦ୍ଧାରେ ତାର ଦୁର୍ଗ ଅଭ୍ରକଂସ, ତୋହର ଏ ନଦୀ ସମ ମହାନରପତି, ହୃଦୟ ଉଦାର କରି କିଣିନେଲା ଯଶ। ସେ ରାଜା ଯାଇଛି ଚାଲି ଦୁର୍ଗ ତାର ନାହିଁ, ତା ସଙ୍ଗେ ଯାଇଛି ପୁଣି ସେ ବୀରର ହୃଦୟ, ତୋହରି ଅତୀତ ମାଗୋ ଆଜି ଥାଇ ଥାଇ, କରେ କ୍ରୂର ପରିହାସ ଘୋର ବ୍ୟଥାମୟ। ତରଣୀ ଚଳେଇ ମୋର ବାରବାଟୀ ତଳେ, ରହରେ ନାଉରୀ ଦଣ୍ଡେ ଭିଡ଼ି ଧର ଭିଡ଼ି ଏଥି ତରି, ମଥାମ ଲଗାଇ ପୁତ ସୋପାନ ପ୍ରସ୍ତରେ, ଦିଏ ଅପଦାର୍ଥ ପ୍ରାଣେ କୃତ୍ୟ କୃତ୍ୟ କରି। ସେଦିନ ଏ ଶିଳା ପରେ ଅବଗାହେ ଆସି, ସୁକୁମାରୀ ରାଜବାଳା ଆଙ୍କିଥିବ ତାର, ଲାକ୍ଷ ରକ୍ତ ପଦଛବି କରି ମତ କାଶି, କଠିନ ପାଷାଣ ଦେହେ ଆନନ୍ଦ ସଞ୍ଚାର। ସେଦିନ ସଜନୀ ମିଳେ ରୂପସୀ ମହିଷୀ, ଏକକରେ ଦୁର୍ବାକ୍ଷତ ଶଙ୍ଖ ଆନ କରେ, ବିଜୟୀ ପୁତ୍ରର ଶିରେ ମଙ୍ଗଳ ଆଶିଷି, ବନ୍ଦୀ ନେଇଥିବ ଗୃହେ ଏହି ଶିଳା ପରେ। ସେଦିନ ଏ ଶିଳା ପରେ ନାଗରିକା ସତ, ହରିଦ୍ରା ପ୍ରଲପ ରଞ୍ଜି କନକ ବଦନ, ବନ୍ଦୀ ଥିବେ ଶଙ୍ଖବାଇ ରାଜାର ବୋଇତ, କରିଛି ଯେ ସିଂହଳରୁ ମୁକ୍ତା ନୟନ। ସେଦିନ ଏ ଶିଳା ପରେ ନଗର ରଜନୀ, ଏକତ୍ରେ ପଠାଇ ପୋତେ ସନ୍ତାନ ସମରେ, ଚାହିଁଥିବେ ଦୂର ଦିଗେ ସେ ବୀରା ରମଣୀ, ଲୁଚାଇ ଆଖିର ଲୁହ ଅପମାନ ଡରେ। ସେଦିନ କାହିଁ ଗୋ ଶିଳା ଏ ଦୁର୍ଗର ଛାୟା, ପଡ଼ି ଏ ତଟିନୀ ଜଳେ ଦିନା ଚକଇରେ, ଆଣେ ଯେବେ ନିଶା ଭୀତି ଜୀବନର ମାୟା, ଏ ଜାତି ନଥିଲା ଜାଣି ଜାଣି ବିପତ୍ତିର କୋଳେ। ଚିରଦିନ ପାଇଁ ସେ କି ଯାଇଛନ୍ତି ଚାଲି, ନ ଫେରିବେ ରାଜରାଣୀ ନ ଫେରିବେ ବୀରେ, ବୋଇତ ବନ୍ଦାଣ ଲାଗି ଏ ତଟିନୀ ବାଲି, ନାଗରିକା ପଦପ୍ରାନ୍ତେ ନ ଚୁମ୍ବିବ ଧୀରେ। ଦୁର୍ଗ ଆଉ ଉଠିବନି ରାଜାର ବୋଇତ, ନ ଫେରିବ ମୁକ୍ତା ଧରି ଏ ତଟିନୀ ବାହି, ନଗରର ବଧୂ ଯେତେ ମଙ୍ଗଳ ସଙ୍ଗୀତ, ନ ବନ୍ଦିବେ ତାର କେବେ ମଧୁକଣ୍ଠେ ଗାଇ। ସେ ସୌଭାଗ୍ୟ ଶେଷ ହା ଏ ଜାତିର ଶେଷ, ନ କଲା ବିଧାତା କିମ୍ପା ଏ ଗୌରବ ପରେ, ବଞ୍ଚିବା ଧରି ଏ ଖାଲି କଙ୍କାଳ ବିଶେଷ, ବିଶ୍ୱ ଆଗେ ମରଣରୁ ଶତଗୁଣେ ବଳେ। ହେମନ୍ତ ଜୋତ୍ସ୍ନା ରାତେ ସେଦିନ ଏ ସ୍ଥଳୀ, କି ଶୋଭା ଧରଇ ଅଇ କଳ୍ପନା ସଜନୀ, କହ ମୋତେ ଶତ ଶତ ନାଗରିକେ ତରି, ବାହି କେନେ କରୁଥିବେ ମୁଖରା ରଜନୀ। ନୃପତିର ଗଜଦନ୍ତ ତରିଥିବ ଆଗେ, ମୁଖରା ଗାୟିକା କଣ୍ଠେ ସୁଗନ୍ଧେ ଉତଳା, ନୃପତି କୁଣ୍ଡଳମଣି ଚନ୍ଦ୍ରିକାର ରାଗେ, ଝଲସେ କମ୍ପଇ କର୍ଣ୍ଣେ କୁସୁମର ଝରା। ରାଜତରୀ ପାଶେ ପଛେ ଶତତରୀ ବାହି, ଚଳନ୍ତି ନଗର ଜନେ ବିଳାସ କୁଶଳ, ମୁଖରା କରିଏ ନଦୀ ଉଚ୍ଚେ ଗୀତ ଗାଇ, ଉଦାମ କ୍ଷେପଣ କରି ଆକୁଳ ଏ ଜଳ। ଊର୍ଦ୍ଧ୍ୱ ତେଣେ ଚନ୍ଦ୍ରଶାଳା ପୁରେ ରାଜଧାନୀ ରାଜରାଣୀ, ସ୍ୱର୍ଣ୍ଣଦୀପ ପଛେ ରଖି ବାତାୟନ ମୁଖୀ, ଦେଖନ୍ତି ଏ ମହାଲୀଳା ଫୁଟେ ନାହିଁ ବାଣୀ, ବଦନେ ଆସେ କି ଭାଷା ପ୍ରାଣ ହେଲେ ସୁଖୀ। ଆନ କକ୍ଷ ରାଜବଧୂ କମଳା କିଶୋରୀ, ସୁନ୍ଦର ସଜନୀ ମିଳେ ଧରି ଫୁଲହାର, ଦେଖନ୍ତି ଚନ୍ଦ୍ରମା ଶୋଭା ଚନ୍ଦ୍ରମୁଖ ତୋଳି, ଏକାଳେ ମିଳିବ ପାଶେ ନୃପତି କୁମାର। ତୀରେ ବାଦ୍ୟ ନବହତ କମ୍ପଇ ଧରଣୀ, ସେପାର ପର୍ବତମାଳା ଦିଏ ପ୍ରତିଗିରି, ବଦ୍ରି ଉଠେ ଦୁର୍ଗକକ୍ଷ ରାଜାର ତରଣୀ, ନଚାଏ ଉନ୍ମାଦ ନୀଳ ମହାନଦୀ ନୀର। ସେଦିନ ମୁଁ ଥାନ୍ତି କି ରାଜନ ଗହଣେ, ବିଧାତା ହୃଦୟ ଭରି ଗାଆନ୍ତି କି ଗୀତ, ଗୁଣଗ୍ରାହୀ ରାଜା ମୋର ରତ୍ନ ବିଚରଣେ ବିତରଣେ, ତୋଷିକି ନଥାନ୍ତେ ହି ଦରିଦ୍ରର ଚିତ୍ତ। ଫେରିବା କହୁଛ ବନ୍ଧୁ ପୁଣି ଅନ୍ଧକାରେ, ଫେରିବାକୁ ହେବ ସତେ ହାୟ ଜୀବନ, ଅବସର ନାହିଁ ମିଳେ କ୍ଷଣେ ବୁଲିବାରେ, ଜୀବନର ହାହାକାର ପ୍ରାଣର ଦହନ। ଚନ୍ଦ୍ରିମା ଉଠିଛି ଚନ୍ଦ୍ରମା ଉଠିଛି ଊର୍ଦ୍ଧ୍ୱେ ବିରାଟ ଧରଣୀ, ନୀରବ ନିସ୍ତବ୍ଧ ଶାନ୍ତ ମହାନଦୀ ଜଳ, କ୍ଳାନ୍ତ ଶିଶୁ ସମ ଶାନ୍ତ ଉଜ୍ଜ୍ୱଳ ରଜନୀ, ପକ୍ଷପାତି ଆବରୁଛି ନଭ ଜଳସ୍ଥଳ, ଏ ମହାନୀରବ କ୍ଷଣେ ଏ ଜ୍ୟୋତ୍ସ୍ନା ତଳେ, ମୁଗ୍ଧ ମୁଁ ଅନାଇ ଏହି ବିପୁଳ ଶୋଭାରେ। ଅନୁଭବେ ହାହାକାର ସ୍ପର୍ଶ ଏ ଅନ୍ତରେ, ବଚନ ଅତୀତ ମୁହିଁ ପ୍ରଣମେ ତାହାରେ। ସେ ଯେ ସତ୍ୟ ଶିବ ସେହି ଏକା ସେ ସୁନ୍ଦର, ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି, ଅନନ୍ତ ଲୀଳାର ହେତୁ ଅସୀମ ସୁନ୍ଦର, କ୍ଷଣକେ ସୂର୍ଯ୍ୟ ତାର ମହାପୂଜା ବେଦୀ। ବନ୍ଧୁ ହେ, ପାଇଛି ଆଜି ଏ ଆକାଶ ତଳେ ମୋ ଜାତି ଅତୀତ ସାକ୍ଷୀ ଏ ନଦୀ ପୁଳିନେ। ଜ୍ୟୋତ୍ସ୍ନାରେ ମହାଭୋଜ୍ୟ ଏ ତରଣୀ ପରେ ଜାନୁପାତି ବନ୍ଧୁ ତାରେ ଘେନ ମୋ ଏ ଜୀବନେ। ଇଚ୍ଛା ମୋ ହୁଅନ୍ତା ହି ନିର୍ମଳ ରଜନୀ, ଅସରା ମୁଁ ଖୋଜୁଥାନ୍ତି ସତ୍ୟ ଶୁଭତାରେ। ଏ ସୁନ୍ଦର ଜ୍ୟୋତ୍ସ୍ନା ତଳେ ବାହି ଏ ଧରଣୀ, ମୃତ୍ୟୁ ଯାଏ ନ ଫେରି ସେ ମହା ଅନ୍ଧକାରେ, ମୃତ୍ୟୁ ଯାଏ ନ ଫେରି ସେ ମହା ଅନ୍ଧକାରେ। ସ୍ୱର୍ଣ୍ଣପ୍ରଭା ଦେବୀଙ୍କର କବିତା ମହାନଦୀ। ଶୈଳ ଶିଖର ତଳ ପବରଜି ବନ୍ଧୁର ଶିଳା ଭେଦି, କଳ କଳ ନାଦେ ଗିରିବନ ପଥେ ବହୁଛୁ ତୁ ମହାନଦୀ। ଜଳଧାର ତୋର ସ୍ୱଚ୍ଛ ଶୀତଳ ହୀରକ ହାର କି ସତେ, ଉତ୍କଳ ମାଥା କଣ୍ଠେ ଶୋଭାଇ ଉଜ୍ଜ୍ୱଳ ଅବିରତେ। ତଟଦେଶ ତୋର ଶୋଭାର ଆଧାର କେଦାର କାନନେ ଭରା, ଆମ ଲାଗି ତୁ କି ସାଇତି ରଖିଛୁ ଶିରୀ ଚିର ମନୋହରା। ତୀର ତୋର ଉଭା ଗତ ଗୌରବ ଭଗ୍ନ ସେ ବାରବାଟୀ, ଲକ୍ଷ ପାଇକ ବକ୍ଷେ ଶୁଣିତେ ସିକ୍ତ ଜାବିର ମାଟି। ବର୍ଷା ଗମେ ପ୍ରକୃତି ଯେବେ ବେଶ ରଚେ ଅଭିନବ, ଘନେ ହେରି ଶିଖି ପୁଚ୍ଛ ପ୍ରସାରି ନାଚେ କରି କେକାରବ। ସେ କିବା ମଦ ପ୍ରଳୟ ଆଣିତୁ ବନ୍ୟାରେ ଉଠୁ ମାତି, ଗୁରୁ ଗର୍ଜନେ ଫୁଲି ଉଠେ ତୋର ଫେନ ଉଚ୍ଛଳ ଛାତି। ଭୀମ ଭୈରବ ମୂର୍ତ୍ତି ତୋହର ଲଙ୍ଘୁ ତୁ କୂଳ ଖରେ, ଶସ୍ୟ ରହିତ କେଦାର କେଦାରେ ନିର୍ମମ ବାଲି ଚରେ। କୋଟି ଜନତାର ଆଶା ଭରସାର କ୍ଷେତ ହୁଏ ନାର ଖାର, ଅନ୍ନ ବିହୁନେ ପଲ୍ଲୀ ନଗର ଉଠେ କେତେ ହାହାକାର। ବନ୍ୟାର ଗତି ରୋଧିବେ ତୋହରି ନବ କଳ୍ପନା କରି, ଆସିଲେ ଶିଳ୍ପୀ ବିନ୍ଧାଣି ଯେତେ ନୂତନ ଯନ୍ତ୍ର ଧରି। ଗଢ଼ି ହୀରାକୁଦ ବନ୍ଧ ରଖିଲେ ସଞ୍ଚିତ ଜଳରାଶି, ପ୍ରଖର ନିଦାଘେ ଜଳ ପାଇ ଯହୁଁ ତୃପ୍ତ ତୋ ତୀରବାସୀ। ତୋ ଜଳୁ ଆହାରି ବିଦ୍ୟୁତ ବଳ ଚଳେ କଳକାରଖାନା ମାନ, ବିଜ୍ଞାନ ଦିଏ ନୂତନ ଚେତନା ଉଲ୍ଲାସେ ଜାତି ପ୍ରାଣ। ହସେ ତୋ ମୁହାଣେ ପାରାଦୀପ ଏବେ ବଜାଇ ବଣିଜ ଫେରି, ବିଶ୍ୱ କି ଦିନେ ଚକିତ ହେବନି ତୋ ଦେଶ ବିଭବ ହେରି। ଆଜି ପାଇଁ ଏତିକି, ପୁଣି ଆରଥର। ନମସ୍କାର।